जय जगन्नाथ वेलकम बैक टू माय यूट्यूब चैनल। आशा करते आपण मैंने बहुत भल थे मुझे बहुत भलर अच्छे। चलतु आम तो कर तुम जहाँ कर देखा बर्तमान आम बाहरी भाई टाइम है देखो देखो जस्ट टाइम हूँ 12:22 देखिपे 12:22 देखे दूसरी टाइम हूँ 12:22 है आम बाहरी स्वर जावाई स्वर जीवार कारण हो आमर जड़े महान व्यक्ति जाते बाहर को से पड़े आने जाऊे बर्तमान आम रोड रे गमन करुचे गमन टेरू बाबू गाड़ी चलाऊ गाड़ी कहूँ खादर माफिया गाड़ी बड़ा बात खाऊया हम दुजन जाऊे समझ रहे हो इस सज्जन को क्या तकलीफ है भाई। और अभी तो रुको, क्लाइमैक्स अभी बाकी है। रुको जरा सबर करो। अभी मजा आएगा ना भिड़ो। कहीं ना रोड अच्छी किसी कथा कहवाई चाहूँगी लाइफ रे किसी थाऊ न थाऊ सब खुशी रहा चेष्टा कर किसी भगवान दिंतु न दिंतु बहुत खुशी रुह लाइफ सब सारा जीवन तुम खुशी कटे आज तुम जो मन गुंदुर गुंदुर कर रोच लाइफ सेमती किसी ना क्या पचर पड़ा दरकार नहीं निजे इनकम कर निजे सब किसी फैसिलिटी मिल कि अपेक्षा कर सब किसी अपेक्षा न कले कि मिल नहीं तेणु ना कौन देखिए दर्शक बंधु रास्ता रे कहीं ना नाना जन ऑटो वाला क्या रास्ता रे भाई ना कुआ ना कोयली ना किए कहीं ना बहुत भयंकर रास्ता अगर सेंडर A few moments later. और तो ना माटिया वाला निकट पहुंच गले एनएच 16 रोड फांका रे भाई नाइट रो किसी बुलिया भाई मजा ही अलग नहीं किसी व्यू अच्छी वन साइड रोड सिंगल रोड तल रोड रे जाऊँ आम सर भी बहुत डेभलप कला भाई
ବାଗୁଡ଼ି ଯିବା ପାଇଁ ବି ହେଲେ ଭାଇ ଆହୁରି ଗୋଟେ ବାଟ ଅଛି, ଆପଣଙ୍କୁ ଦେଖେଇବି ଚାଲନ୍ତୁ। ଏଇ ବାଟରେ ଆପଣ ସ୍ୱରରୁ ବରଖୁରୀ ଦେଇ ଆପଣ ବାଗୁଡ଼ି ଯାଇପାରିବେ, ଯାହାକି ନିକଟରେ ଅଛି ଆପଣଙ୍କର ମହାପାତ୍ର ମହାପାତ୍ର ହେଲ୍ଥ କେୟାର ଆପଣଙ୍କର ଅଛି। ହୋଣ୍ଡା ଶୋରୁମ୍ ପାଖରେ, ଦେଖନ୍ତୁ ହୋଣ୍ଡା ଶୋରୁମ୍ ପାଖରେ ଏଠି ପେଟ୍ରୋଲ ପମ୍ପ ପାଖରେ ଆମର ବରଖୁରୀ ପାଖରେ ଆପଣ ସ୍ୱର ଯାଇପାରିବେ ଆରାମସେ। ସ୍ୱର ନେଇ ସରି ବାଗୁଡ଼ିକି ରାସ୍ତା। ଖାନା ଦେଖିଲେ କ'ଣ ବୁଲୁଛୁ କ'ଣ ଅଛି ଖାନା ହେଲେ ଆମର କ'ଣ ଅଛି? ଜୟ ବାପା ବମ୍ ବମ୍ ଜୋର ନାହିଁ। ଭାଇ ବାବା ଭଉଣୀ ଦେଖନ୍ତୁ ପଞ୍ଚୁଲଙ୍କର ପାଣି ନେଇକି ଯାଉଛନ୍ତି। ବାଲକୋନଟା ହିରୋ ନେଇ ଆପଣଙ୍କୁ ପାଣି ରାସ୍ତା ଭାଇ रोड देखे पेट्रोल रोड स्टेशन भी देखा हो भाई देखिए आपण ओभरब्रिज तो आपण मैंने बहुत स्टेशन बहुत पाखर देखिए जाकि देखु भाई ट्रेन सीटी ठिया एमती किसी व्यू अच्छे नाइट भाई स्वरर ना किसी आश्रम छक आसी पहुंचे भाई बर्तमान भाई आम आश्रम छक पहुँचल स्वरर आश्रम छक ओभरब्रिज लास्ट आश्रम छक पहुँचल ओभरब्रिज तले परिया मार्केट लगे परिया आसी भाई टमाटो गाड़ी
ଜାଣିପାରୁଥିବେ ରାତି 12 ସାଢ଼େ 12ଟାରେ ଟମାଟୋ ଗାଡ଼ି ଆସିବେ। ଚାଲିଲୁ ଆମେ। ବର୍ତ୍ତମାନ ଆମେ ପୁରୁଣା ଫିଲ୍ମ ହଲ୍ ପାଖେ ପହଞ୍ଚିଛୁ, କିନ୍ତୁ ଫିଲ୍ମ ହଲ୍ ଆମର କେଉଁଠି ଥିଲା ଆପଣଙ୍କୁ ଚାଲନ୍ତୁ ଦେଖେଇବା। ସେ ଫିଲ୍ମ ହଲ୍ ତ ବର୍ତ୍ତମାନ ଆମର ସେଠି ସ୍ୱରରେ ତ ବର୍ତ୍ତମାନ ଆଗରୁ ଫିଲ୍ମ ହଲ୍ ଥିଲା, କିନ୍ତୁ ଏବେ ସ୍ୱରରେ ତ ଫିଲ୍ମ ହଲ୍ ନାହିଁ। ଫିଲ୍ମ ହଲ୍ ବର୍ତ୍ତମାନର ଅବସ୍ଥା କ'ଣ ଅଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ବାଜାଜ ଶୋରୁମ୍ ଏଠି ଆମର ବାଜାଜ ଶୋରୁମ୍ ଭାଇ ଦେଖନ୍ତୁ ଆପଣ ଫିଲ୍ମ ହଲ୍ ଦେଖେଇ ଦେଉଛି। ବର୍ତ୍ତମାନ ଭାଇ ସ୍ୱର ଫିଲ୍ମ ହଲ୍ ଟ୍ରେଣ୍ଡ ସେଇ ଦେଖୁଛନ୍ତି ତ, ଏଇଟା ଫିଲ୍ମ ହଲ୍ ଥିଲା ଆଗରୁ। ସାଇଡ୍ରେ କିଛି ବି ଭାଇ ଏମିତି ଅଛି। ରାକ୍ଷୀ ଦୋକାନ ଖୋଲା ଅଛି। ରାତି 1ଟା ହେଲାଣି, ରାକ୍ଷୀ ଦୋକାନ ବନ୍ଦ ହେଇନି। ଆ ଭିତରେ ଆମର ପୁରା ଟୋଟାଲ ମାର୍କେଟ ଏଣ୍ଟାୟାର ମାର୍କେଟ ଅଛି ଟୋଟାଲ। ପରିବା ମାର୍କେଟ ଭାଇ ପୁରା ଟୋଟାଲ ଏପଟେ ପୁରା ଭାଇ ପରିବା ମାର୍କେଟ, ଯାହା ଶାଢ଼ୀ ଦୋକାନ ଯାହା କିଛି ଅଛି ଅଲ୍ ଆଇଟମ୍ ଟୋଟାଲ ମିନା ଅଛି ଭାଇ। ଡାକ୍ତରଖାନା ଛକ ଆସିକି ପହଞ୍ଚିଲେ ଭାଇ ଡାକ୍ତରଖାନା ସ୍ୱର ଡାକ୍ତରଖାନା ଦେଖିନି ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଆସିଲେ ଆଉ ଥରେ ଦେଖେଇବି। ଆସିବ ସେପଟେ ହେଇଥିଲା ନା ମାର୍କେଟ ହେଇଥିଲା ନା ମାର୍କେଟ ଏଠି ଆମ ସ୍ୱର ମୋ ସ୍ୱର। ଆମେ ଏଇବାଟେ ଯିବା ମାର୍କେଟ। ସ୍ୱରରେ ଏମିତି ଟାଉନ୍ ହଲ୍ କିଛି ଅଛି ଭାଇ, ଦେଖିପାରୁଥିବେ। ମିଟିଂ ହୁଏ ଟାଉନ୍ ହଲ୍। ତ ଏଠୁ ଗାଡ଼ି ବୁଲେଇଲେ ଆମେ ସର୍କଲ୍ ଲାଷ୍ଟ ସଗଡ଼ା ତାଲ ଏଇଠି ପୌରପାଳିକା କାର୍ଯ୍ୟାଳୟ ସ୍ୱର। ସ୍ୱର କୋର୍ଟ ପରିସର, ସ୍ୱର ଜିଲ୍ଲା ବାଲେଶ୍ୱର। ଦେଖିବା ଏମିତି କିଛି ଦୃଶ୍ୟ ଅଛି ସ୍ୱରରେ ଭାଇ। କୋର୍ଟ ଛକ ଭିତରେ ଆମେ ଗଳିଲୁ। ବର୍ତ୍ତମାନ ଏଇ ବାଟେ ଦେଇ ମାର୍କେଟ ଯିବା ଆମେ। ସ୍ୱାଗତମ୍ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସ୍ୱର ସରକାର। ଦେଖ ହନୁମାନ ପତାକା ଭାଇ ଗଳି ସାରା ଲାଗେ। ଗଳି ଜାଗା ଏଇ ଜାଗା ଯେଉଁ ଗୋଟେ ଭାଇ ଆମେ ଯାଉଛେ, ଆପଣମାନେ କମେଣ୍ଟରେ କହିବେ ଜାଗାର ନାଁ ଯଦି ଜାଣିଛନ୍ତି। ରାତିରେ ତ ଭାଇ ଦୋକାନ ଫୋକାନ ବନ୍ଦ ହେଲାଣି, ସେ ଦେଖେଇ ପାରିବେନି। କିନ୍ତୁ ସ୍ୱରର କିଛି ଆମର କିଛି ଏମିତି ଗଳି ଅଛି ଦେଖନ୍ତୁ।
ଆଗରୁ ପୁରୁଣା କାଳିଆ ଘର। ଚପ୍ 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 ଲୋକାଲ ଲୋକାଲ ଜାଣିପାରୁନ ନା ଭାଇ ରାସ୍ତାରେ କୁହନି କୁହନି କୁକୁର ଭୁକୁଛନ୍ତି ଭାଇ ଦେଖିଲା ବେଳେ ରାତି ହେଲାଣି ନା ଯାଇ ବେଲେ ଉଠିବେ। गड्ढा अच्छी मस्जिद गड्ढा इसको पार होने के लिए साला साथ साला बाथरूम पानी छोड़ दिया। भाई खादन माफिया गाड़ी किसी कोई भी तो आगे गाड़ी का नाम है भैया खादन माफिया। अगर माफिया नहीं रेडी रहो भैया। बर्तमान आम मार्केट पहुँचे देखिए एंट्रांस एमती अच्छी किसी गलु आम बर्तमान मार्केट भितर को जाना कि मार्केट भितर ही अच्छु आगू चलो देखिए कौन कौन अच्छी आप एसएन पार्क जानते एसएन पार्क चलो जाकि बुलिक आसवा। मस्जिद अच्छे देखो एपटे गाँ साइड गले भाई केदारपुर आम पंचायत सबुठ बड़ गाँ एपटे भाई केदारपुर बर्तमान एपटे आम एसएन हाई स्कूल एपटे जाऊे। भाई एरिया बहुत स्मृति अच्छे भाई खास कर मोर बहुत किसी स्मृति अच्छे एरिया भितर ये आम पार्क अच्छे भितर तो नाइट हो गला बंद अच्छे देखे आउ के भाई दिन रात देखिए बर्तमान गेट ये तो आगू जावानी बर्तमान एमती किसी व्यू अच्छे सोलर भाई ये एसएन हाई स्कूल पार्क बर्तमान पार्क ये एसएन हाई स्कूल पार्क गेट यहाँ जहाँकि स्कूल भी अपोजिट स्कूल अच्छी एसएन हाई स्कूल अच्छी ये सत्यानंद उच्च विद्यालय स्वर स्थापित 1939 मसीह स्कूल व्यू किसी एमती अच्छे बहुत बड़ स्कूल अच्छे। केदारपुर जावाई भाई आपको ये जावाई पड़ो केदारपुर ये भितर पूरा केदारपुर भाई दिन बेला आसो ये साइड रे गोटे दुकान अच्छे गुपचुप दुकान खाइब जगह देखे दोस्त मो कौ जगार एक्जाक्टली यही जगह पर गुपचुप खाइब आगे शिव मंदिर अच्छे ये हूँ लिंगपड़ा रोड पुराना फिल्म वाला आम आगुरी सुरर थिला भाई जहाँकि आगे थिला देखो जगह लिंगपड़ा रोड किसी एमती अच्छी भितर रोड थिला भाई आम तो जाना भाई किंतु यही पाखापाखि थिला देखिपे पुराना गाड़िया घर देखिपे
ହେଉଛି ଆପଣଙ୍କର ଲିଙ୍ଗପଡ଼ା ରୋଡ଼। ଏଠି ଭାଇ ଆମର ରେଲୱେ କ୍ରସିଂ ଅଛି, ଯାହାକି ବର୍ତ୍ତମାନ ଏବେ ବନ୍ଦ ହେଇଯାଇଛି। ଯାଇ ତ ପାରିବନି, ରହିବା ଆଉ ରୁଲ୍ ତ ଭାଙ୍ଗି ପାରିବନି। ଚାଲ ବର୍ତ୍ତମାନ ଭାଇକି ତ ମୁକ୍ତ ଦେବା ଟିକେ। ନାଇଟ୍ରୁ ବୁଲିବା କିଛି ଭାଇ ନିଆରା ଭାଇ, ସତ କହିଲି ନା, ନାଇଟ୍ରେ କିଛି ବୁଲିବା ନିଆରା ସତରେ। ଟ୍ରେନ୍ ଆସିଲା ଫାଇନାଲି, ଆମେ ଗଳିକି ଏପଟେ ପଳେଇ ଆସିଲୁ। ଆମେ ବାହାରିଲୁ କଲେଜ ଛକ ଭାଇ। ଆମେ ସିନା ଗଳିକି ପଳେଇ ଆସିଲୁ, ତମେ ମାନେ ସେମିତି କେହି ଗଳିକି ଆସିବନି ଭାଇ, ହେଲା କି? ହେଉଛି ଆପଣ କଲେଜ ଛକରୁ ୟୁଏନ୍ କଲେଜ ତ ଆପଣ ଜାଣିଥିବେ ଭାଇ। ଏପଟେ ତାଙ୍କ ସହରରେ ବହୁତ କିଛି ହଷ୍ଟେଲ ଅଛି, ଦେଖିପାରୁଥିବେ। ଆଗକୁ ହଷ୍ଟେଲ କିଛି ଦେଖିପାରୁଥିବେ। ଏଠି ମଣ୍ଡପ ଅଛି, ଦେଖନ୍ତୁ କଲେଜର ଭିଉ। ସେଇ ମଣ୍ଡପ ଦେଖ ଭାଇ, କଲେଜ ଦେଖ ଭାଇ। ଏପଟେ ହଁ, ଏଇପଟେ ତଳେ ରାସ୍ତା ଅଛି। ଭାଇ ଆପଣଙ୍କୁ ଦେଖିବା ପାଇଁ ଥାନା ଆଉ ତହସିଲ ଅଫିସ୍ ଆମେ ରଙ୍ଗ ରୁଟ୍ରେ କ୍ରସ୍ କରୁଛୁ ଭାଇ। ସେମିତି କିଛି ତମେ ମାନେ ବି ରଙ୍ଗ ରୋଡ଼ ୟୁଜ୍ କରିବନି, କିନ୍ତୁ ଆମେ ଲୋକାଲ ବୋଲି କରିଦେଉଛୁ ଆଉ। NH ସ୍କୁଲର ଭିଉ। ସତ୍ସଙ୍ଗ ବିହାର ଆସିବ, ବହୁତ ଭଲ ପ୍ଲେସ୍ଟେ। ଏଇଠି ଆମର ନଟାମଡ଼ା ଯିବା ଅଛି, ବାଟ ଅଛି, ଏଇଠି ଯାଇପାରିବେ ଆପଣ। ଆଗକୁ ପଡ଼ିବ।
ये भाई देखो कोल्हापुर वाला पुराना होटल भाई এটা ভাই বন্ধ হয়ে যায় পুরা খোলা আছে ভাই এই দেখুন ভাই কোল্হাপুর রাত্রে বন্ধ হচ্ছে ভাই ବହୁତ ଭଲ ହୋଟେଲ ଭାଇ ଆମ ସହରରେ କେବଳ ତେଲ ପକେଇବା ଭାଇ ଆପଣମାନେ ହଇରାଣ ପେଟ୍ରୋଲ ଟାଙ୍କି ବହୁତ ଆମେ ପେଟ୍ରୋଲ ଟାଙ୍କି ଭାଇ ଆପଣମାନଙ୍କୁ ଆସିଲା ବେଳେ ଗୋଟେ ଦେଖେଇଥିଲି ବର୍ତ୍ତମାନ ଗୋଟେ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ଆଗକୁ ଟିକେ ଦେଖେଇବି 5-6ଟି ଟାଙ୍କି ଅଛି ଆମର ବର୍ତ୍ତମାନ ଏଇଟା ଆମର ଆମ ତହସିଲ ତିନୋଟି ବାଲି ଗାଡ଼ି ଜବତ ହୋଇ ରଖାଯାଇଛି ଭାଇ ଦେଖନ୍ତୁ ये भाई ଆମ ତହସିଲ ଭାଇ ଆଉ ये ଭାଇ ତା ପାଖରୁ ଆମ ଥାନା ଭାଇ ये ଦେଖନ୍ତୁ ସର ଥାନା ଆମର ତହସିଲ ପାଖରେ ଭାଇ ଥାନା ଆମର ବେକାର ହେଇଛି ଗାଡ଼ିଗୁଡ଼ା ବେକାର ହେଇଛି ଭାଇ ये देखो କବାଡ଼ିଆ ଗାଡ଼ି ସବୁ ପୁରା ଗାଡ଼ି ସବୁ A few moments later. लगी गोटे पेट्रोल पंप भाई बहुत बहुत पेट्रोल पंप पेट्रोल पंप पहुँचे आप गोटे होटेल भाई ये भाई तार पटे देखो आइला बेले देखते गोटे पेट्रोल बस स्टाण्ड को भाई पहुँची जाए और अल्प बाटा ବାବା କେମିତି ହେଇଛ ଶିମୁଳିଆ ଆପଣଙ୍କୁ ମିନା भाई देखो भाई तोर बसस्टाण्ड आम आसते बसस्टाण्ड को आसवा ଆଗରୁ ଯିବା ନା ସପୁଲାଡି ଯିବା ନା ମିନାଜିରେ ମାତ୍ର ଅଛି ଫୋନ୍ କରିଛି ବନ୍ଦ ରହିଛି ବର୍ତ୍ତମାନ ଆମେ ତ ଭିଡ଼ିଓ କରୁଛେ କାଲି ତ ଆମେ ଆସିବା କାଲି ରବିବାର ଅଛି କାଲି ଆମେ ବୁଲିବାକୁ ଯିବାର ଅଛି ବର୍ତ୍ତମାନ ବାହାଙ୍କୁ ଆମେ ରଖିବା ପାଇଁ ଏଇଠି ସବୁ କିଛି ଜାଗା କାମୁଡ଼ିଆ ଯାତ୍ରା ପାଇଁ ସେବା କେନ୍ଦ୍ର ଏଇଠି ଦେଖନ୍ତୁ ଭାଇ ଦେଖନ୍ତୁ ଭାଇ ଭାଇ ଆମେ ସରରେ ଏବେ ଯାଉଛେ ବର୍ତ୍ତମାନ ଆଇସ୍ ଫ୍ୟାକ୍ଟ୍ରି ଭାଇ ଯାହାକୁ ବାଗୁଡ଼ି ଆମ ଘରକୁ ମାନେ ମେନ୍ ରୋଡ଼ ଭାଇ ବହୁତ କିଛି ଆମେ ସରରେ ଅଛୁ ଭାଇ ପହଞ୍ଚିଗଲେ ଭାଇ ଆଇସ୍ ଫ୍ୟାକ୍ଟ୍ରି ଦେଖ ଆପଣଙ୍କୁ ଦୁଇଟି ବ୍ରିଜ୍ ଦେଖୁଛି ଅଛି ଗୋଟେ ଓଭର ବ୍ରିଜ୍ ଆଉ ଗୋଟେ ବର୍ତ୍ତମାନ ଆମେ ଦେଖନ୍ତୁ ଇଏ ହେଉଛି ରାସ୍ତା ଆଇସ୍ ଫ୍ୟାକ୍ଟ୍ରି ଭାଇ 6 କିଲୋମିଟର ବାଗୁଡ଼ି ଭାଇ TVS ରୁ ଆମର ଏଠି ଉଠି ଆସିଛି ଭାଇ ଦେଖନ୍ତୁ ସର ଜାତୀୟ ରେଳ ପଥ 16 ଜାତୀୟ
ଘର ଜାତୀୟ ରାଜପଥ 16ରେ ଆମେ ଗମନ କରୁଛେ କପୁଲିଆ ସାଇଡ୍। ଆସନ୍ତୁ ଦେଖିବା ଏମିତି ଭିଉ ଅଛି। କେମିତି ତ ଭାଇ ରାତିରେ କେମିତି ଗାଡ଼ି ପାସ୍ କରୁଛି। ट्रावेल को चली जाती है भाई। बहुत दुकान होता है डायवर्सन उठे देख आपले 8 फूट आहे बीज भाई ଆମର ଛପଲିଆ दुकान फोकान खोला रुहे राजपुर दुकान खोला आगुरी केତେ ଆଗରୁ ଆମେ ସାଇକେଲ ଗୋଟେ ବେଷ୍ଟ ଚିଲି ସ୍ପାଇସ୍ ହୋଟେଲ ଦେଖନ୍ତୁ ଏଠି ବି ଗୁଡ଼ ମରା ହେଇଥାଏ। देखो दही छड़ा हाई स्कूल भाई बड़ा स्कूल আমার সেই ছপুলিয়া যাকি সরকার ফেমাস
ଚିଲି ସ୍ପେଶାଲ ଦେବ ନା ମିନାର୍ସି ଚିଲି ସ୍ପେଶାଲ ମିନାର୍ସି ଅଣ୍ଡା ଚିଲି ସ୍ପେଶାଲ ଦୋକାନ ଖୋଲା ଅଛି ବା ସେ ଦେବନି ଦେବନି କାହିଁ ଥିବ ଦେବ ସ୍ୱରରେ ବର୍ତ୍ତମାନ ଯାଇ ଆସିଲା ପରେ ଆମେ ଛକ ପହଞ୍ଚିଗଲେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆମ ଛକରେ ଭାଇ ଦେଖୁଥିବେ ରାତି ଟାଇମ୍ ଦେଖନ୍ତୁ ଟାଇମ୍ 1:40 ଛକ କରୁଛନ୍ତି। ଛାଡ଼ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓ।